କୃଷ୍ଣ ସୁଦାମାଙ୍କର ବନ୍ଧୁତ୍ୱର ସମ୍ପର୍କ ବିଷୟରେ ଆପଣମାନେ କିଛି ନା କିଛି ଅବଗତ ଥିବେ, କିନ୍ତୁ ବରଦାଣ୍ଡରେ ଆଜି ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଜଣେ ସେହିଭଳି ଭାବରେ ମଧ୍ୟ ବେଶ ନେଇ ସୁଦାମା ରୂପରେ ବରଦାଣ୍ଡରେ ଏବେ ଜଗା ରଥରେ ମଧ୍ୟ ଯାତ୍ରାରେ ସାମିଲ ହୋଇଛନ୍ତି। ଆଲୋଚନା କରିବା ସୁଦାମା ବେଶରେ ବରଦାଣ୍ଡରେ ଯାଉଛନ୍ତି, ପଛପଟେ ଆସୁଛନ୍ତି କାଳିଆ ସାନ୍ତ, ଆଘେରେ ଚାଲିଛନ୍ତି ସୁଦାମ। କାରଣ ଦିନେ କୃଷ୍ଣ ଅବତାର ନେଇଥିଲେ ମଧ୍ୟ କାଳିଆ ସାନ୍ତ। ଏହି କୃଷ୍ଣ ଏବଂ ସୁଦାମଙ୍କର ଯେଉଁ ନିବିଡ଼ ବନ୍ଧୁତ୍ୱ, ନିବିଡ଼ ସମ୍ପର୍କ, ତାହା ଆଜି ବରଦାଣ୍ଡରେ ଦେଖିବାକୁ ମିଳିଛି। ଆଲୋଚନା କରିବା ସୁଦୂର ବ୍ରହ୍ମପୁରରୁ ଆସିଥିବା ଜଣେ ବ୍ୟକ୍ତି, ଯିଏକି ସମ୍ପୂର୍ଣ୍ଣ ଭାବରେ କେଉଁଠି ନା କେଉଁଠି କୃଷ୍ଣ ଏବଂ ସୁଦାମାର ଗୋଟିଏ ଅବଧ୍ୟ ମନୋଭାବ ବା କୃଷ୍ଣ ସୁଦାମାର ଗୋଟିଏ ବେଶ ନେଇ ବରଦାଣ୍ଡକୁ ଓହ୍ଲାଇଛନ୍ତି। ଆଲୋଚନା କରିବା, ଆଜ୍ଞା ଆପଣଙ୍କ ନାଁଟା କ'ଣ ପ୍ରଥମେ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଗୌଡ଼, ଗଞ୍ଜାମ ଜିଲ୍ଲା ମାଣ୍ଡିଆ ବୋଲି ନିକଟସ୍ଥ ମୋର ଘର। ଦୀର୍ଘ 4-5 ବର୍ଷ ହେଲା 2018 ଠାରୁ ମୁଁ ଏହି ପ୍ରୟାସ ଜାରି ରହିଛି, ଯେ ଭଗବାନଙ୍କର ବୋଧେ ସେ ଆଶୀର୍ବାଦ ରହିଛି। ଏହି ଚରିତ୍ରକୁ ନେଇ ସାରା ଦୁନିଆରେ ପ୍ରଚାର କରିବାର ଉଦ୍ଦେଶ୍ୟ ନେଇ ଜଗନ୍ନାଥଙ୍କ ବନ୍ଧୁତ୍ୱ ସମ୍ପର୍କ ସାରା ଦୁନିଆରେ ପ୍ରଚାର କରିବା ପାଇଁ ଇଏ ଗୋଟିଏ ଆପଣଙ୍କର ପଦକ୍ଷେପ। ବର୍ତ୍ତମାନ ଦୁନିଆରେ ଯେଉଁ ପ୍ରକାର ହିଂସାବାଦୀ, ବିଭିନ୍ନ ପ୍ରକାର ଅନ୍ୟାୟ, ଅତ୍ୟାଚାରର ଯେଉଁ ପ୍ରକାର ପ୍ରଭାବ, ଦୁର୍ପ୍ରଭାବ ବଢ଼ି ଚାଲିଛି, ସେ ଅତି ନିନ୍ଦନୀୟ। ଭଗବାନଙ୍କୁ ଏହି କାମନା କରେ ଯେ ହେ ପ୍ରଭୁ, ସମସ୍ତଙ୍କ ମନରେ ଗୋଟେ ପରିବର୍ତ୍ତନ ଦିଅନ୍ତୁ, ଯାହାଦ୍ୱାରା କି ଅନ୍ୟାୟ ଅଧର୍ମ ଅତି ହେଇଗଲାଣି, ଯାହାଦ୍ୱାରା ଆପଣମାନେ ଏବେ ଅନୁଭବ କରିଥିବେ ଯେ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି କରୋନା ମହାମାରୀ, ଯାହା ଏ ଆଖି ସାମ୍ନାରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଆହାକାରରେ ପଳେଇଲା। କିନ୍ତୁ ଏଇ କ୍ଷଣି ଏ ମଣିଷ ସମାଜ କିନ୍ତୁ ପରିବର୍ତ୍ତନ ହେବାର ଦରକାର। ତ ଯେତେଦିନ ଯାଏ ଆମେ ପରିବର୍ତ୍ତନ ହେଇନି, ଏମିତି ମହାମାରୀ, ବିଭିନ୍ନ ମହାମାରୀ ଆହୁରି ସମ୍ମୁଖୀନ ହେବାକୁ ପଡ଼ିବ, ସମସ୍ତେ ସଜାଗ ହେବା ଦରକାର। ଇଏ ଯେଉଁ ବେଶ, ଇଏ କେତେ ଦିନ ହେଲା ଏମିତି କାଳିଆର ରଥଯାତ୍ରା ସମୟରେ ଆପଣ କେବେଠୁ ଆସନ୍ତି ନା? ଏ ଗତ ବର୍ଷ ପ୍ରଥମ ଥର। 2018 ଠାରୁ ମୁଁ ଯାତ୍ରା ଆରମ୍ଭ କରିଛି, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କାଳିଆ ସାନ୍ତ ଯେତେଦିନ ଯାଏ ମୋର ଶରୀର ସୁସ୍ଥ ରଖିଥିବେ ସେହି ପର୍ଯ୍ୟନ୍ତ ମୁଁ ଭାବ ବାନ୍ଧି ଦେଇଛି, ଏଠି ସେଇ ଡୋରି ଲଗେଇ ଦେଇଛି କାଳିଆଙ୍କ ପାଖରେ। ତ ଜୀବନର ଶେଷ ନିଶ୍ୱାସ ଯାଇ ଏଠି ଆଉ ଏହି ଯାତ୍ରାରେ ସାମିଲ ହେବା ପାଇଁ ପ୍ରଭୁ ଆଶିଷ କୃପା ଲାଭ କରନ୍ତୁ, ଏତିକି କାମନା କାଳିଆ ସାନ୍ତ। ନିଶ୍ଚିତ ଭାବରେ ଇଏ ଥିଲା ଚିତ୍ର, ଇଏ ଥିଲା ସୁଦାମାଙ୍କର ପୁରା ଅବିକଳ ରୂପ ନେଇକି ମଧ୍ୟ ସେ ବରଦାଣ୍ଡରେ ଆସିଛନ୍ତି ସୁଦାମା। କାରଣ ଯେଉଁ କୃଷ୍ଣ ଏବଂ ସୁଦାମାଙ୍କର ଯେଉଁ ନିବିଡ଼ ସମ୍ପର୍କ, ବନ୍ଧୁତ୍ୱ ନିବିଡ଼ ସମ୍ପର୍କ, ଏବେ ଯେଉଁ ଏଭଳି ଭାବରେ ସମାଜରେ ଗୋଟିଏ ହିଂସାତ୍ମକ ପନ୍ଥା ଚାଲିଛି, ଇଏ ନିବିଡ଼ ସମ୍ପର୍କ ମଧ୍ୟ ସମସ୍ତେ ଅନୁଭବ କରିବାର ଆବଶ୍ୟକ ରହିଛି। କାରଣ ଏବେ ବରଦାଣ୍ଡରେ ଗଢ଼ୁଛନ୍ତି ବଡ଼ ଠାକୁର, ସେଥିପାଇଁ ମଧ୍ୟ ଜଗନ୍ନାଥ ଦିନେ ମଧ୍ୟ ସେ କୃଷ୍ଣ ଅବତାର ନେଇଥିଲେ, ଏବଂ ଯେଉଁ କୃଷ୍ଣ ଅବତାର ନେଇଥିଲେ କୃଷ୍ଣ ଏବଂ ସୁଦାମାଙ୍କର ଯେଉଁ ନିବିଡ଼ ସମ୍ପର୍କ ଥିଲା ତାହା ମଧ୍ୟ ଆଜି ବରଦାଣ୍ଡରେ ଦେଖିବାକୁ ମିଳୁଛି। ଆଗରେ ଯାଉଛନ୍ତି ସୁଦାମା, ପଛରେ ଆସୁଛନ୍ତି କୃଷ୍ଣ, ଦୁଇ ଜଣ ହେଉଛନ୍ତି ଉଭୟ ବନ୍ଧୁ। ଯେଉଁ ବନ୍ଧୁତାର ଦୀର୍ଘ ପୌରାଣିକ କିମ୍ବଦନ୍ତୀ ଦେଖିବା ତାହା କେଉଁଠି ନା କେଉଁଠି ଆଜି ବି ଉଜ୍ଜୀବିତ ହୋଇ ରହିଛି। ପୁରୀର ଭିଡ଼ିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।